ରାଜ୍ୟରେ ଅବହେଳିତ ମହାପୁରୁଷ। ବିଧାନସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜରାଜୀର୍ଣ୍ଣ ବାସଭବନର ଫଟୋ ଦେଖାଇଲେ ସୌମ୍ୟ। ସରକାରଙ୍କୁ ପ୍ରଶ୍ନ, ଆମେ କାହାକୁ ନେଇ ଗର୍ବ କରିବା? ଜାଗିଲା ଆଇନ, ଲାଗିଲା ଫାଇନ, କଟକରେ କଟିଲା ବଡ଼ ଚାଲାଣ। ରାୟଗଡ଼ାରେ ବି ତଣ୍ଡ ଗଣିଲେ ଅଭିଭାବକ। ପରିବହନ ବିଭାଗର ନୂଆ ଚେକିଂ ପଏଣ୍ଟ ସ୍କୁଲ ଗେଟ୍। ମହାନଦୀକୁ ନେଇ ମହାଅଡୁଆରେ ରାଜ୍ୟ ସରକାର। କୁଆଡ଼େ ଗଲା ଦୁଇ ଦୁଇଟି ସବ୍ କମିଟି? ଟ୍ରିବ୍ୟୁନାଲ ଖର୍ଚ୍ଚର ହିସାବ ମାଗିଲେ ବିରୋଧୀ ଦଳ ନେତା। ତଳ ଅଞ୍ଚଳରେ ଯେଉଁ ଯେଉଁ ପାଣି ବୋହିଯାଉଛି ତାକୁ ଅଟକାଇବା ପାଇଁ ୟାଙ୍କର କ'ଣ ବ୍ୟବସ୍ଥା? ଯେଉଁ ଟ୍ରିବ୍ୟୁନାଲ ଅଛି ତାର ଡେଟ୍ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି ଯଦି ଏତେ ଓକିଲକୁ ଆମେ ଏନଗେଜ୍? ମହାନଦୀରେ ପ୍ରସ୍ତାବିତ ବ୍ୟାରେଜକୁ ନେଇ ସୌମ୍ୟଙ୍କ ପ୍ରଶ୍ନ। ଆମ ଅଞ୍ଚଳରେ ଯେତିକି ପାଣି ମିଳୁଛି ଟ୍ରିବ୍ୟୁନାଲ ଉପରେ ନିର୍ଭର ନ କରି ଏବେଠୁ ସଜାଗ ହୋଇ ଭବିଷ୍ୟତ ପାଇଁ ଆମେ ଯୋଜନା କରିବା ଦରକାର। ଦେଖନ୍ତୁ ପ୍ରାଇମ ଓଡ଼ିଶା ଆଜି ସନ୍ଧ୍ୟା 7ଟା ମୋ ସରକାର।